ଏବେ ଏଇ ଖରାଦିନେ ଗାଁରେ ଲାଇନ ଏତେ ଥର ଯାଆସ କରିଛି ଯେ ଫ୍ୟାନ୍ ବି କନଫ୍ୟୁଜ୍ ହେଇଯାଉଛି। ବାଁକୁ ବୁଲିବ ନା ଡାହାଣକୁ ବୁଲିବ? ବୁଲେ ରାଇଟ ବା, ଲୁଚକାଳି ଖେଳିଲା ଭଳିଆ ଖେଳୁଛି ବା। ଆରେ ସାଙ୍ଗମାନେ ସବୁ କେମିତି ଅଛ, ଆଉ ଖବର କ'ଣ? ଆମେ ସବୁ ଭଲ ଅଛୁ ମ, ତୋର କିରା ଆଉ ଦେଖା ନାହିଁ ଯେ। ମୋ ସାନ ଭାଇ ନକୁଳାର ବାହାଘର ଠିକ ହେଇଯାଇଛି ତ, ସେହି କାମରେ ଟିକେ ବ୍ୟସ୍ତ ରହୁଛି ଆଉ। ଆରେ ନକୁଳା ଆମ ଆଗରେ ନଙ୍ଗୁ ନଙ୍ଗୁ ହେଇକି ବୁଲୁଥିଲା, ତା ବାହାଘର ବି ଠିକ ହେଇଗଲା? ହଁ ଜୁଟି ଗଲା ତ କରିଦେଲି ଆଉ। ହଉ ଛାଡ଼ ସେ କଥା, ଶୁଣ, ଆସନ୍ତା 22 ତାରିଖ ଦିନ ରବିବାର ଦିନ ତା ବାହାଘର, ତମେ ମାନେ ସବୁ ବରଯାତ୍ରୀ ଯିବ ହେଲା। ଆମେ ବରଯାତ୍ରୀ ଯିବୁ ଯେ, କିନ୍ତୁ ଆରେ କିନ୍ତୁ ପୁଣି କ'ଣ, ଚିନ୍ତା କରନି, ତମ ପାଇଁ ପାନୀୟର ସବୁ ବ୍ୟବସ୍ଥା ରହିଛି, ଯିବ ତ? ବୋଲେ ପଚାରୁଛୁ କିଣ ବା, ଆମେ ସିଓର ଯିବୁ ବା। ହଉ ଠିକ ଅଛି, ଏଇ ନିଅ କାର୍ଡ ରଖ, ଏଇଥିରେ ବାକି ଡିଟେଲ୍ସ ଲେଖା ହେଇଛି, ମୁଁ ତାହେଲେ ଆସୁଛି। ଯା ହଉ, ଏତେ ଦିନ ପରେ ଗୋଟେ ବରଯାତ୍ରୀ ଯିବା ପାଇଁ ମିଳିବ, ପ୍ରଶାସନଟା ପୁରା କେରକେରା କରିବା। ଟିକେ ମୋ ସହିତ ଆସିଲୁ? ହେରା ତୋର କ'ଣ ହେଲା ମ? ତୁ ଆସେ, ନକୁଳାକୁ ଆଣିକି ନଚେଇବା। ନକୁଳା ଟିକେ ବାହାରକୁ ଆସେ। ଆରେ ଆରେ କ'ଣ ହେଲା, ମାଲ ପାଣି ଆଉ ଦରକାର କି? ହେରା ନାଇଁ ନାଇଁ, ଏସବୁ କିଛି ଦରକାର ନାହିଁ, ଏବେ ନକୁଳା ବି ନାଚିବ ମ। ଆରେ ନାଇଁ ନାଇଁ, ତାକୁ କ'ଣ ପାଇଁ ନଚେଇବ, ତମେ ନାଚ। ହେରା ତୁ ଚୁପ କର ମ, ନକୁଳା ତୁ ଭଲରେ ଆସିବୁ ନା ନାଇଁ? ଛୁଞ୍ଚି ଚାହିଁଛୁ କ'ଣ, ଧର ନକୁଳାକୁ। ଆରେ ଆମ ଭାଉଜ କୋଉଠି? ଭାଇମାନେ ଚାଲ ଆଗ ଭାଉଜ ସହିତ ଦେଖା କରିବା। ହେରା ଦେଖ, ଏଇ ତ ଆମ ଭାଉଜ, ଭାଉଜ ସହିତ ଗୋଟେ ସେଲ୍ଫି ହେଇଯାଉ ମ। ଭାଉଜ ଆମେ ହଉଛୁ ବରର ସାଙ୍ଗ, ଆମକୁ ଟିକେ ମୁହଁଟା ଭଲ ଲାଗି ଦେଖେଇଲ। ଆରେ ହେ ଭାଉଜ, ତ ଆମର ସୁପନେଖାର ଭଉଣୀ ବାହାରିଲେ। ବୋଲେ ନକୁଳା କେମିତି ରାଜି ହେଲା କି ଜାଣି, ମୁଁ ଜୀବନ ସାରା ପଛେ ସିଙ୍ଗିଲି ରହିଯାଇଥାନ୍ତି କିନ୍ତୁ ବାହା ହେଇନଥାନ୍ତି ବା। ହେରା କଦଳୀ ପତର କଣା, ନକୁଳା ଯୌତୁକ ଲୋଭରେ ବାହା ହେଇଛି, ହେରା ଆମକୁ ସବୁ ଜଣା। ବୋଲେ ଏଇ କିଣୁ ବା, ମଟନ ତ ଜମା ସିଝିନି, ଏସବୁ ଖାଇ ହବନି ବା। ଭାତ ବି ଠିକରେ ହେଇନି, ପୁରା ଚାଉଳ ଗୁଡାକ, ଆମେ ଏସବୁ ଖାଇବୁନି। ସବୁ ବାଜେ ଖାଇବା, କୁକୁର ବି ଖାଇବନି ମ, ଚାଲ ପଳେଇବା। ଭାଇମାନେ ଭାଇମାନେ କ'ଣ ହେଇଛି, ନ ଖାଇକି ଉଠି ପଡ଼ୁଛନ୍ତି କ'ଣ ପାଇଁ? ଏଗୁଡ଼ାକ କି ଖାଇବା, ଭାତ ତ ପୁରା ଚାଉଳ, ଡାଲି ସମୁଦ୍ର ପାଣି, ଆଉ ମଟନ ଜମା ସିଝିନି, ଏସବୁ କ'ଣ ମଣିଷ ଖାଆନ୍ତି? ଭାଇମାନେ ଆମର ଭୁଲ ହେଇଯାଇଛି, ଭାଇମାନେ ଆପଣମାନେ ବସନ୍ତୁ, ମୁଁ ଭଲ ମଟନ ଆଉ ଭାତ ନେଇକି ଆସୁଛି। ହେରା ମୋତେ ଦୁଇ ପିସ ମାଛ ଦିଅ ମ। ହେରା ଆଉ ଦୁଇ ପିସ ଦିଅ। ଆଜ୍ଞା ଆପଣ ସେ ଦୁଇ ପିସ୍ ଖାଇସାରନ୍ତୁ, ତାପରେ ଆଉ ଦେବି, ମାଛ ଟିକେ ସର୍ଟ ଅଛି ତ। ହେରା କିରା କହୁଛ, ମାଛ ନାହିଁ, ହେରା ନାହିଁ ଯଦି ଆମକୁ ଖାଇବାକୁ କ'ଣ ପାଇଁ ଡାକୁଥିଲ ମ?
ନାଇଁ ବହୁତ ହେଇଗଲା ଅପମାନ, ଆମେ ଆଉ ଖାଇବୁନି କି ବାହାଘର ବି କରେଇଦବୁନି ବୋଲି ଏବେ ଆମେ ବର ନେଇକି ଫେରିଯିବୁ ବା? କୁଆଡ଼େ ଗଲା ବିକଳା, ଡାକ ତାକୁ। ଆରେ ଭାଇମାନେ କ'ଣ ହେଇଛି, ପାର୍ଟି କ'ଣ ପାଇଁ କରୁଛ? ଦେଖ ବିକଳା, ଏମାନେ ଆମକୁ ଖାଇବାକୁ ନ ଦେଇ କେମିତି ଅପମାନିତ କରୁଛନ୍ତି, ଏଇଠି ବାହାଘର ହେଇପାରିବନି। ନାଇଁ ନାଇଁ ବାବୁମାନେ ସେମିତି କୁହନ୍ତିନି, ଆମର ଭୁଲ ହେଇଯାଇଛି, ଆପଣମାନେ ଯାହା ଖାଇବେ କୁହନ୍ତୁ, ଆମେ ସବୁ ଦେବୁ, ସବୁ ଆଣିଦେବୁ। ହେରା ନାଇଁ ମ, ଆମେ ଆଉ ଖାଇବୁନି, ଏମିତି ଅପମାନିତ ହବୁ ଜାଣିଥିଲେ ଆମେ ଡାବାରେ ନିଜ ପଇସାରେ ଖାଇଥାନ୍ତୁ ମ। ଆରେ ଚାଲ ମ, ଆମେ ସବୁ ଢାବାରେ ଖାଇବା, ପଇସା ମୁଁ ଦେବି, ଚାଲ। ନାଇଁ ଆଜ୍ଞା, ଆପଣଙ୍କ ହାତ ଧରୁଛି, କହିବେ ଯଦି ଗୋଡ଼ ଧରୁଛି, ଏମିତି ରାଗିକି ଯାଆନ୍ତୁନି ଆଜ୍ଞା। ଗୋଟେ କାମ କରନ୍ତୁ, ଆପଣମାନେ ଗୋଟେ ବଡ଼ ଢାବାରେ ଖାଆନ୍ତୁ, ଯାହା ବିଲ୍ ହବ ମୁଁ ଦେବି, ନହେଲେ ଗୋଟେ କାମ କରନ୍ତୁ ମୋ ଏଟିଏମ୍ କାର୍ଡ଼ଟା ନେଇଯାଆନ୍ତୁ, କିନ୍ତୁ ଦୟାକରି ଏଇ ବାହାଘରଟା ଭାଙ୍ଗନ୍ତୁନି ଆଜ୍ଞା, ବାହାଘରଟା ଭାଙ୍ଗନ୍ତୁନି। ଭାଇମାନେ ଯାହା ହବାର ହେଇଛି ଭୁଲି ଯାଅ, ତମେମାନେ ଢାବାରେ ଖାଅ। ହଁ, କେବଳ ତୋ ମୁହଁକୁ ଚାହିଁକି ଆମେ ମାନି ଯାଉଛୁ, ଚାଲ ରେ ଢାବାରେ ଖାଇବା ଚାଲ। ହ୍ୟାଲୋ ଛୁଞ୍ଚି, କ'ଣ ହେଲା କହା? ହେରା କାଲି ମୋ ଦାଦାଙ୍କ ଝିଅ ବାହାଘର। ମିନୁର ବାହାଘର ତ? ହେରା ହଁ ହଁ, ଦାଦା କହିଛନ୍ତି ବାହାଘରର ସବୁ ଦାୟିତ୍ୱ ଆମେ ବୁଝିବା ମ, ତୁ କାଲି ଜଲ୍ଦି ଆସିକି ପହଞ୍ଚିବୁ। ଆରେ ତୁ ଚିନ୍ତା କରନି, ତୋ ଭଉଣୀ କ'ଣ ମୋ ଭଉଣୀ ନୁହଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ହେରା ଭାଇମାନେ, ବରଯାତ୍ରୀ ଆସିଗଲେ ମ। ଶୁଣ, ତୁମେ ଦୁଇ ଜଣ ବରଯାତ୍ରୀଙ୍କର ଖାଇବା ପିଇବା ଦାୟିତ୍ୱ ବୁଝିବ, ଆଉ ମୁଁ ଏପଟେ ବର କଥା ଦେଖିବି ଆଉ। ଆରେ ବରଯାତ୍ରୀ କଥା କ'ଣ ବୁଝିବୁ, ସେମାନେ ତ ମାଲ ପିଇକି ବାନ୍ତି କରିକି ଗଡ଼ୁଛନ୍ତି। ହଉ ଗଡ଼ନ୍ତୁ, ହେରା ଆଜିକାଲି ବରଯାତ୍ରୀ ମାଲ ପାଣି ନ ପିଇଲେ ଆସୁନାହାନ୍ତି ମ। ବୋଲେ ସେ ବର ବି ମଦ ପିଇଯିବା? ହେରା ତା ସାଙ୍ଗସାଥି ମାନେ ଜବରଦସ୍ତି ପିଆଇ ଦେଇଥିବେ ମ, ସେ ସବୁ ଛାଡ଼, ତମେ ମାନେ ତମ କାମରେ ଲାଗିଯାଅ। ଭାତରେ ପୋକ ଆମକୁ ପୋକ ଖାଇବାକୁ ଦେଇଛ ଭାଇ ଏଇଟା ପୋକ ନୁହଁ ଭଲ ଲାଗି ଦେଖନ୍ତୁ ପୋକରା ଚାଉଳଟା କ'ଣ ହେଲା ଆମକୁ ପୋକରା ଚାଉଳ ଦେଇଛ ମୁଁ ଏ ଭାତ ଖାଇବିନି ହଁ ଭାଇ ପାଟି କରନି ମୁଁ ନୂଆ ଭାତ ଆଣି ଦଉଛି କଙ୍କଡ଼ା ଯା ଭାତ ଟିକେ ଆଣିଦେଲୁ ଓ ତୁ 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 ଭାଇ କ'ଣ ହେଲା ଇଏ କି ମାଛ ଭାଇ ଇଏ ମାଛ ଆମେ କୁ
आउ दियो आउ, अरे आउ दोनों, अरे भाई ये की मटन दे चो, जो मारू भलो लगुनी, ये सबू माई छेली उड़ा को दे चो। बोले तो जीवन रे केबे मटन खाई छु ना, आमो आखी सामना रे मटन कटा है छी, तो ते माई छेली लगु छी नाही। अरे मैंने तो मदन तंटी जाए पी छंती, ए मैंने किमिति जानिबे कोन खाउ छंती? कोन हैला, आमो को मदुआ कहू छो? मदुआ को मदुआ कहिबी नी, आउ कोन कहिबी? भाई माने उठो सब, आमो को मदुआ कहू छंती, ए बाहा कर हेई परिबोनी। चलो चलो सब बोर को नेकी फेरी जीवा। एमाने बोरो यात्री को सम्मान दबा जानी नहंती, एठी भागर हेई परिबोनी, आमे बोरो नेकी फेरी जीवु। हाँ जाओ ना जाओ, तम भलिया अभद्र मान को पुनी सम्मान देबु, जल्दी चली जाओ, नहले धक्का मारी की बिदा कर देबु। हरा मेनू, तू एठी बा हाबा को मना कर देमो, आमे तो पई भलो बोरो टाणी देबु। बोले राइट बा, ए बोरो पिला भलो नहु, पूरा घोड़ा मदुआटा। नाई तमे माने किछ जानिनो, मोराज बहुत भलो, मु तांको भलो पाए के बाहे जे मु तांको ही बाहाबी। अरे तू किछ जानिनो, ताकु तो बाहाले जीवन तर बर्बाद हे जीवो, भले रे नहीं पेरिबुनी। नाई मु किछ जानिनी, मु मोराज को ही बाहाबी, नहले मु बिष पी देबी, तमे माने तांको भूल मागो। अरे भाई चलो जीवा। आज्ञा माने आमर भूल हे जाईची, ए बाहा घर भांगंदुनी। आमको आम कर्मर फल मिल जाइए, आम बरजात्री गले भी एमती उत्पात करूँ, एम बुझीपु एमती करवाट जमा भल नुह। बोले राइट बा, सम्मान ताकू मिले जी एटा पाइबार योग्य,
ମଦ ପିଇ ଅଭଦ୍ର ଭଳିଆ ଗଲେ ଲୋକେ ସମ୍ମାନ କେମିତି ଦେବେ ବା? ଭାଇମାନେ, ମୁଁ ବି ମୋ ସାଙ୍ଗମାନଙ୍କ ପାଇଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏମାନେ ମଦ ପିଇବାରୁ ଏମିତି ହେଲା। ମଦ ପିଇ ବରଯାତ୍ରୀ ଯିବା ଜମା ଉଚିତ ନୁହେଁ, ଆଉ ଏହାଦ୍ୱାରା ସବୁ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। ହେରା ଯାହା ବାର୍ତ୍ତା ହେଲା, ଏ ଶୁଭ ମୁହୂର୍ତ୍ତ କଢ଼ି ଯାଉଛି ମ, ଏବେ ବାହାଘର ଆରମ୍ଭ କର।